ବର୍ତ୍ତମାନ ଝାରସୁଗୁଡ଼ା ଉପନିର୍ବାଚନର ଷଷ୍ଠ ରାଉଣ୍ଡ ଶେଷ ସରିଛି। ଏହି ଷଷ୍ଠ ରାଉଣ୍ଡ ଶେଷ ମଧ୍ୟରେ ବିଜେଡ଼ି ପ୍ରାର୍ଥୀ ଦୀପାଳି ଦାସ ଆଗୁଆ ରହିଛନ୍ତି। ଷଷ୍ଠ ରାଉଣ୍ଡ ଶେଷ ସୁଦ୍ଧା ବିଜେଡ଼ିକୁ ମିଳିଛି ମୋଟ 35,609 ଖଣ୍ଡ ଭୋଟ, ଆଉ ବିଜେପିକୁ ମିଳିଛି 19,858 ଏବଂ କଂଗ୍ରେସକୁ ମିଳିଛି 1,939 ଖଣ୍ଡ ଭୋଟ। ଆଉ ଏହି ଶେଷ ଷଷ୍ଠ ରାଉଣ୍ଡ ଶେଷ ସୁଦ୍ଧା ବିଜେଡ଼ି 15,751 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି। ଏହି କ୍ରମରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ବିଜେପି, ଆଉ ତୃତୀୟରେ ଅଛନ୍ତି କଂଗ୍ରେସ ପ୍ରାର୍ଥୀ। ଆଉ ଥରେ ଆପଣଙ୍କୁ କହି ରଖୁଛୁ, ଷଷ୍ଠ ରାଉଣ୍ଡ ଶେଷ ସୁଦ୍ଧା ବିଜେଡ଼ିକୁ ମିଳିଛି ମୋଟ 35,609 ଖଣ୍ଡ ଭୋଟ, ବିଜେପିକୁ ଯାଇଛି 19,858 ଖଣ୍ଡ ଭୋଟ ଏବଂ କଂଗ୍ରେସ ପାଇଛି 1,939 ଖଣ୍ଡ ଭୋଟ। ଓକେ, ବର୍ତ୍ତମାନ ଯାହା ଟ୍ରେଣ୍ଡ ଦେଉଥିଲେ ଯେ ଝାରସୁଗୁଡ଼ାରେ ବିଜେଡ଼ିର ଦୀପାଳି ଦାସ 15,751 ଭୋଟରେ ଆଗୁଆ ଅଛନ୍ତି, ବିଜେପିର ଟଙ୍କଧର ତ୍ରିପାଠୀଙ୍କ ଠାରୁ ଦୀପାଳି ଦାସ 15,751 ଭୋଟରେ ଆଗୁଆ ଅଛନ୍ତି। ସେପଟେ ଯଦି କର୍ଣ୍ଣାଟକରେ ଦେଖିବା, କଂଗ୍ରେସ 121 ଆସନରେ ଆଗୁଆ ରହିଛି, JDS 26 ଆଗୁଆ ରହିଛି ଏବଂ ଯେଉଁ କଥା ଆସୁଛି ବିଜେପି 72 ସିଟ୍ରେ ଆଗୁଆ ରହିଛି।